ଚାଷୀ ପାଞ୍ଚ ଗାଡ଼ି ଧାନ ଆଣିଲେ ପହିଲା ବେପାରୀ ଧାନ ଉତରୁଛି। ଟୋକନ ହେଇଛେ ଏକୋଇଶ କୁଇଣ୍ଟାଲ ବାବନ କେ ଜି ହେଇଛି, ଧାନ ହେଇଛେ ଶହେ କୁଇଣ୍ଟାଲ ଉପରେ ହବ, କାଁ କରମା କ'ଣ ନାଇଁ, ବେପାରୀମାନଙ୍କୁ ଦେବ କାଁ କରିବେ କ'ଣ। ଚାଷୀ ମଣ୍ଡି ରାଜନୀତି, ଧାନ ମଣ୍ଡି ଯନ୍ତ୍ରଣାରେ ଛଟପଟ ବରଗଡ଼ା ଚାଷୀ, ଦ୍ୱିତୀୟ ଦିନରେ ବି ମଣ୍ଡିରେ ଘୋର ବ୍ୟବସ୍ଥା। ପଦମପୁର ଉପନିର୍ବାଚନ ପାଇଁ ଚାଷୀ ଆଉ ଚାଷ ଏବେ ବଡ଼ ମୁଦ୍ଦା। ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଧୋକାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବାର ଦ୍ୱିତୀୟ ଦିନରେ ବି ମାଳମାଳ ଅବ୍ୟବସ୍ଥାର ଚିତ୍ର। ବିଳମ୍ବରେ ମଣ୍ଡି ଖୋଲୁଥିବାରୁ ଚାଷୀ ଅଭାବେ ବିକ୍ରି ହେବା ସହ ଟୋକନ ସମସ୍ୟା ଦେଖାଦେଇଛି। କାହାକୁ କାହାକୁ ଟୋକନ ମିଳିଛି ସତ, ହେଲେ ଧାନ ବିକ୍ରି ହୋଇପାରୁନି, କାହାକୁ ଏବେ ଯାଏ ଟୋକେନ୍ ବି ମିଳିପାରିନି। ଜିଲ୍ଲା ପ୍ରଶାସନ ନିଜ ଇଚ୍ଛାରେ ଡିସେମ୍ବର 5ରୁ ଖୋଲିବା ଘୋଷଣା କରିଥିଲେ। ପଦମପୁର ଉପନିର୍ବାଚନ ଯୋଗୁଁ ତରବରିଆ ଭାବେ ନଭେମ୍ବର 21ରେ ଖୋଲିଲା। ଏବେ ମଣ୍ଡିରେ ଭିତ୍ତିଭୂମି ଅଭାବ ଓ ଚାଷୀଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ନଥିବା ଅଭିଯୋଗ ହୋଇଛି। ପୂର୍ବରୁ ବରଗଡ଼ ଅତାବିରାରେ ମଣ୍ଡି ଖୋଲିବାର କିଛି ଦିନ ପରେ ପଦମପୁର ଉପଖଣ୍ଡରେ ମଣ୍ଡି ଖୋଲେ। ଏଥର କିନ୍ତୁ ଉପନିର୍ବାଚନ ଯୋଗୁଁ ଏକାଥରକେ ଜିଲ୍ଲା ସାରା ତରପରିଆ ଭାବେ ମଣ୍ଡି ଖୋଲାଯାଇଥିବା ଅଭିଯୋଗ ଆସିଛି। ଏହେଉଛି ପଦମପୁର ବ୍ଲକ ସତୀଭଟ୍ଟାଠାରେ ନୂତନ ଭାବେ ଖୋଲିଥିବା ଧାନ ମଣ୍ଡି। ଦୁଇଜଣ ଚାଷୀ ଧାନ ବିକିବାକୁ ଆସିଥିବା ବେଳେ ଧାନ ଉତ୍ପାଦନ ଅନୁସାରେ ଟୋକନ ଆସିନଥିବା ଅଭିଯୋଗ ଆଣିଛନ୍ତି। ଏହାସହ ମଣ୍ଡିରେ ଚାଷୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଅଭିଯୋଗ ଆଣିଛନ୍ତି। ତେବେ ଅନେକ ମଣ୍ଡି ଖୋଲିନଥିବାରୁ ଚାଷୀ କମ୍ ଦରରେ ଦଲାଲ ପାଖରେ ଧାନ ବିକ୍ରି କରିଛନ୍ତି। ପହିଲା ତ ଚାଷୀକୁ ସୁବିଧା ଦେବାର କଥା, ଚାଷୀ ସୁବିଧା ନେଇ ପାଇପାରବା। ବେପାରୀ 20 ଗାଡ଼ି ଧାନ ଆଣିଲେ, ଚାଷୀ 5 ଗାଡ଼ି ଧାନ ଆଣିଲେ ପହିଲା ବେପାରୀ ଧାନ ଉତରୁଛି। ଟୋକନ ହେଇଛେ 21 କୁଇଣ୍ଟାଲ 52 କେ ଜି ହେଇଛି, ଧାନ ହେଇଛେ 100 କୁଇଣ୍ଟାଲ ଉପରେ ହବ, କାଁ କରମା କ'ଣ ନାଇଁ, ବେପାରୀମାନଙ୍କୁ ଦେବ କାଁ କରିବେ କ'ଣ, ଶସ୍ତାରେ କାଁ ଏବେ ବିକିଲେ କେତେ ବିକିବେ, 1350-1400 ଏନ୍ତା ବିକୁଛନ୍। ଫୁଡ୍ ଓଡ଼ିଶା ପୋର୍ଟାଲ ତଥ୍ୟ ଅନୁସାରେ 6 ପ୍ୟାକ୍ସରେ 2 ଦିନରେ 17 ଜଣ ଚାଷୀଙ୍କଠାରୁ ମାତ୍ର 855 କ୍ୱିଣ୍ଟାଲ ଧାନ କିଣିଛନ୍ତି ସରକାର। ଏବର୍ଷ ରାଜ୍ୟରେ 16,99,000 ଚାଷୀ ପଞ୍ଜୀକୃତ କରିଥିବା ବେଳେ ପ୍ରଥମ ଦଫାରେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାର 3,39,506 ଜଣ ଚାଷୀ ଧାନ ବିକ୍ରି କରିବେ। ଶୃଙ୍ଖଳିତ ଧାନ ସଂଗ୍ରହ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବାର ପରୋକ୍ଷ ଉଦ୍ଦେଶ୍ୟ ନେଇ ପ୍ରଶାସନ କାର୍ଯ୍ୟ କରୁଛି ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛନ୍ତି। ସରକାରଙ୍କର ପୁରା ଅବହେଳା ଚାଷୀମାନଙ୍କର ପ୍ରତି ଯେଉଁ ଅଛି, ଯେ ଧାନ ଅମଲ ନହେଲେ, ମରୁଡ଼ି ହେଲେ ସହାୟତା ପାଇବେ ନାହିଁ, ଇନ୍ସୁରାନ୍ସ ପାଇବେ ନାହିଁ, କିମ୍ବା ଧାନ ଅମଲ ହେଲେ ସେମାନେ ଯେମିତି କ୍ରୟ କରିପାରିବେ ନାହିଁ। ଖୋଲା ବଜାରରେ ବିକ୍ରି ହେଉ, ଦଲାଲ ପାଖରେ କମ୍ ପଇସାରେ ବିକ୍ରି ହେଉ, ଏବଂ ଯାହା ଆପଣ ମିଲ୍ ମାଲିକ ସହିତ ମଧୁଚନ୍ଦ୍ରିକା କରି ଏ ଧାନ କିଣା ବିକ୍ରିୟା ପ୍ରକ୍ରିୟାକୁ ଏମାନେ କରିବେ। ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଆପଣଙ୍କ ମଣ୍ଡିକୁ ପରିଚାଳନା କରିବା ପାଇଁ RMCକୁ ଏବଂ ପେକ୍ସର କର୍ମକର୍ତ୍ତାମାନଙ୍କୁ ଜିଲ୍ଲା ଦପ୍ତରରୁ ତାଙ୍କୁ ତା ପାଇଁ ନିର୍ଦ୍ଦେଶ ଜାରି କରାହୋଇଛି। ଯଦି କେଉଁ ମଣ୍ଡିରେ ସେମିତି ଦୃଷ୍ଟିକୁ ଆସେ, ତାହେଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ପଦମପୁର ଉପନିର୍ବାଚନରେ ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ତଥା ପଦମପୁରରେ ଧାନ କିଣା ବଡ଼ ପ୍ରସଙ୍ଗ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କଠାରୁ ଧାନ କିଣା ନଯିବା ଦୁର୍ଭାଗ୍ୟଜନକ। ବରଗଡ଼ ଓ ପଦମପୁର ଅଞ୍ଚଳ ପାଇଁ ରାଜ୍ୟ ସରକାର ମିଛ ସ୍ୱାଙ୍ଗ ରଚୁଛନ୍ତି। ଯେଉଁ ଜିଲ୍ଲା ପାଇଁ, ଯେଉଁ ଅଞ୍ଚଳ ପାଇଁ ଆପଣ ଇଏ ସ୍ୱାଙ୍ଗ ରଚାଇଛନ୍ତି, ବରଗଡ଼ ଜିଲ୍ଲାର ବିଶେଷ କରିକି ପଦ୍ମପୁର ଅଞ୍ଚଳର 3 ବ୍ଲକର ଜଣେ ବି ଚାଷୀଙ୍କ ନାଁ ଆପଣ ଯଦି ସିଲେକ୍ସନ କରିଛନ୍ତି, ତାର ନାଁ ଦେଖାନ୍ତୁ। ମିଛ କହିବାର ସୀମା ଅଛି, ଯେହେତୁ ପ୍ରସଙ୍ଗ ନାହିଁ, ପ୍ରସଙ୍ଗରେ ଘେରି ହେଇଯାଉଛନ୍ତି। ସେ ଅଞ୍ଚଳରେ ଧାନ କିଣା ଗୋଟେ ବଡ଼ ପ୍ରସଙ୍ଗ, ଧାନ କିଣା ଯାଇପାରୁନି ଚାଷୀମାନଙ୍କଠୁ, ଫସଲ ବୀମା ଦେବାରେ ଅପାରଗତା ଦେଖାଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ମାରଣା ନୀତି ବିରୋଧରେ ପଞ୍ଚମ ଦିନରେ ପହଞ୍ଚିଛି ବିଜେପିର ସତ୍ୟାଗ୍ରହ। ଧାରଣାସ୍ଥଳରୁ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। କଂଗ୍ରେସର ଅଭିଯୋଗ, ଧାନ ସଂଗ୍ରହ ପ୍ରକ୍ରିୟାରେ ନିର୍ବାଚନୀ ଚାଲ ଖେଳୁଛନ୍ତି ସରକାର। ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଚାଷ ଏବଂ ଚାଷୀକୁ ଓଡ଼ିଶାର କୃଷି ବିଭାଗ, ଓଡ଼ିଶାର ଜଳସେଚନ ବିଭାଗ, ଓଡ଼ିଶାର ସମବାୟ ବିଭାଗ ଏବଂ ଓଡ଼ିଶାର
खाद्य एवं जोगाण विभाग ए चारोटी विभाग रो तीनोटी याक मंत्री प्रोक्योरमेंट सारा ओडिसा रे आरंभ न करी पद्मपुर रे प्रचार रे व्यस्त अछंती। मंडी रे सब व्यवस्था नाही, एफएक्यू नुए बोली कोई कटनी होउछ। 1 क्विंटल धान रे 10 केजी पर्यंत काटि दउछंती। टोकन दबारे भी अव्यवस्था। विधानसभा रे कहितिले सरकार मरुड़ी हेने, निर्वाचन आसीगला देखिले चाषी मैंने आंदोलन करछंती, इनपुट सब्सिडी घोषणा करदेले। इनपुट सब्सिडी बोधे कहार अकाउंट रे वर्तमान सुधा पड़ी ना। सबुबेले ओडिशा सरकार चाषी मानकर धान किणुछंती एवं चाषी मानकर धान जेतेबेले से मानकर अमल होउछि शीघ्र तांको पी पास भाव हिसाब रे किणुछंती। तांकर टोकन आसुछि, मासे काल टोकन रहुछि एवं तांकर धान से माने सुरुखुर रे बिकुछंती एवं मात्र 24 घंटा भितरे तांकर अकाउंट को पैसा आसीकि पड़ुछि। राज्य में चलित वर्ष खरीफ सीजन पर रेकर्ड 16,99,361 चाषी पंजीकरण कर 2020-21 खरीफ सीजन में 281,369 जन पंजीकृत चाषी और 2021-22 सीजन में 250,667 जन पंजीकृत चाषी धान बिक्री वंचित होते। तेणु राज्य सरकार का पुराणा ट्राक रेकर्ड भल ना बेले चलित वर्ष समस्त पंजीकृत चाषी धान बिक्री करि पारिबे त। बरगड़ ज्योति नंदन सह पदमपुर मलय भई, सुरेन्द्र पारिक, संतोष सिन्हा और भुवनेश्वर दिव्यज्योति महांत प्रदीप्त महापात्र रिपोर्ट अर्गस न्यूज़।